ଉତ୍ତର ପ୍ରଦେଶ ସମ୍ବଲରେ ରହୁଥିବା ଜଣେ ବାଳକ ଯାହାର ବୟସ 15 ବର୍ଷ ଆଉ ତା ସାଙ୍ଗ ଯାହାର ବୟସ 7 ବର୍ଷର ଥିଲା ସେ ଦୁଇଜଣଙ୍କର ସମୟ ପ୍ରାୟତଃ ମୋବାଇଲ ୟୁଜ୍ରେ ହିଁ ବିତି ଯାଉଥିଲା ସେମାନେ ଦିନେ ଚିନ୍ତା କରୁଛନ୍ତି ଆମକୁ ମୁମ୍ବାଇ ଯିବା ଦରକାର ଆଉ ଫିଲ୍ମରେ ହିରୋ ହେବାର ଅଛି ଏପରି ଏହି 7 ବର୍ଷର ପିଲା ଆଉ 15 ବର୍ଷର ପିଲା ମିଶି ଯେତେବେଳେ ଏହାର ପ୍ଲାନିଂ କରୁଛନ୍ତି ସେମାନେ ଯାଇ ବସ୍ରେ ବସିଯାଉଛନ୍ତି ଆଉ ଘର ଛାଡ଼ି ମୁମ୍ବାଇ ପାଇଁ ବାହାରି ପଡ଼ୁଛନ୍ତି ଅଲିଗଡ଼ରେ ବସ୍ ରହିଗଲା ସେଠାରୁ ସେମାନେ ରେଲୱେ ଷ୍ଟେସନ ଯାଇ ଟ୍ରେନ୍ର ଅପେକ୍ଷା କରୁଥାନ୍ତି କିନ୍ତୁ ସେମାନେ ଏହା ଜାଣିନଥିଲେ ଏହି ଟ୍ରେନ୍ କେଉଁଠାରୁ ଆସୁଛି ଆଉ କେଉଁଆଡ଼େ ଯିବ କାରଣ ସେ ଦୁଇଜଣ ବହୁତ ଛୋଟ ଥିଲେ ଏହା ପାଇଁ ପୋଲିସ କି ଟିଟି ସେମାନଙ୍କୁ ଅଟକାଇବାର ଧ୍ୟାନ ମଧ୍ୟ ଦେଇନଥିଲା ଏବେ ଟ୍ରେନ୍ ଆସୁଛି ଆଉ ଟ୍ରେନ୍ଟି ଯେମିତି ହିଁ ଷ୍ଟେସନରେ ଆସି ଅଟକୁଛି ସେତେବେଳେ ବହୁତ ସାରା ଯାତ୍ରୀ କିଏ ଓହ୍ଲାଉଥିଲା ତ ଆଉ କିଏ ଟ୍ରେନ୍ରେ ଚଢ଼ୁଥିଲା ଆଉ ଏହି ସମୟ ମଧ୍ୟରେ ଟ୍ରେନ୍ ଚାଲିବା ଆରମ୍ଭ କରିଦେଉଛି ଏହି ଦୁଇ ପିଲା ମଧ୍ୟରୁ 7-8 ବର୍ଷ ବୟସର ପିଲାଟି ଏହି ଷ୍ଟେସନରେ ହିଁ ହଜିଯାଉଛି ଆଉ 15 ବର୍ଷର ପିଲାଟି ଗାଡ଼ିରେ ଚଢ଼ି ଆଗକୁ ପଳାଇ ଯାଉଛି ଏହି ଗାଡ଼ିଟି ଦିଲ୍ଲୀ ଆଡ଼କୁ ଯାଉଥିଲା ବାଟରେ ଆଉ ଗୋଟିଏ ଷ୍ଟେସନ ପଡ଼ୁଛି 15 ବର୍ଷର ପିଲାଟି ଟ୍ରେନ୍ ଭିତରେ ତା ସାଙ୍ଗକୁ ଖୋଜୁଛି ତାକୁ ନ ପାଇ ସେ ପୁଣି ଥରେ ଯେଉଁ ଷ୍ଟେସନରୁ ଟ୍ରେନ୍ରେ ବସିଥିଲା ସେହି ଷ୍ଟେସନକୁ ଆସୁଛି କିନ୍ତୁ ସେଠାରେ ମଧ୍ୟ ସେ ତାକୁ ପାଇପାରିନଥିଲା ଏହାପରେ ସେ ଭାବୁଛି ଯଦି ଏବେ ସେ ଘରକୁ ଯିବ ତ ତା ଘରେ ତାକୁ ମାରପିଟ୍ କରିବେ ଆଉ ସେ ପିଲା ବିଷୟରେ ପଚାରିବେ ତେଣୁ ସେ ପୁଣି ଆଉ ଏକ ଟ୍ରେନ୍ରେ ବସି ସେଠାରୁ ପଳାଇ ଯାଉଛି ସେ ଏଠାରୁ ସିଧା ହରିୟାଣା ଯାଇ ପହଞ୍ଚି ଯାଉଛି ସେଠାକାର ଗୋଟିଏ ହୋଟେଲରେ ରହି ନିଜର ଜୀବନଯାପନ କରୁଥିଲା ଆଉ ବହୁତ ଚିନ୍ତିତ ମଧ୍ୟ ରହିଥିଲା ଦିନେ ସେ ପିଲାଟିକୁ ସେଠାକାର ଗୋଟିଏ ଲୋକ କାନ୍ଦୁଥିବାର ଦେଖୁଛି ସେତେବେଳେ ସେ ପଚାରୁଛି କଥା କ'ଣ ତୁମେ କେଉଁଠୁ ଆସିଛ ସେତେବେଳେ ସେ ତାକୁ ନିଜର ସମସ୍ୟା କହୁଛି ଆମେ ଦୁଇଜଣ ସାଙ୍ଗ ଘରୁ ବାହାରିଥିଲୁ କିନ୍ତୁ ମୋ ସାଙ୍ଗ ବାଟରେ କେଉଁଠି ହଜିଗଲା ତେଣୁ ମୁଁ ଏବେ ଆଉ ଘରକୁ ଯିବା ପାଇଁ ଚାହୁଁନି କାରଣ ମୋ ଘର ଲୋକ ମୋତେ ତ ବହୁତ ମାରପିଟ୍ କରିବେ ଏହା ସହ ସେ ପିଲାର ଘର ଲୋକ ମଧ୍ୟ ମୋତେ ମାରପିଟ୍ କରିବେ ସେଇ ଲୋକଟି ଏହା ଶୁଣି କହୁଛି କିଛି କଥା ନାହିଁ ଥରେ ନିଜର ମାଆ ବାପା ସହ କଥା ହୋଇଯାଅ ହୋଇପାରେ ସବୁ ଠିକ୍ ହୋଇଯିବ ସେଇ ଲୋକଟି ବାରମ୍ବାର ଫୋର୍ସ କରିବା ପରେ ସେ ନିଜର ମାଆ ବାପା ସହ କଥା ହେଉଛି ସେତେବେଳେ ଜଣାପଡ଼ୁଛି ଯେଉଁ ପିଲାଟି ଷ୍ଟେସନରେ ହଜିଯାଇଥିଲା ସେଦିନ ସେ ନିଜ ଘରକୁ ହିଁ ପଳାଇ ଯାଇଥିଲା ସେ ପିଲା ଷ୍ଟେସନରେ କାନ୍ଦୁଥିଲା ଏବଂ ପୋଲିସ ତାକୁ ଧରି ତା'ର ଆଡ୍ରେସ୍ ବାହାର କରିଥିଲା ଏପରି ସେ ତା ଘରକୁ ପ୍ରଥମ ଦିନରୁ ହିଁ ପଳାଇ ଯାଇଥିଲା ଆଉ ଦ୍ୱିତୀୟ 15 ବର୍ଷର ପିଲାଟି ସେ 6 ମାସ ପରେ ନିଜ ଘରକୁ ଯାଉଛି ଏହି ଘଟଣାରେ ମାଆ ବାପା ପାଇଁ ଗୋଟିଏ ଭୟ ଥିଲା ଯେଉଁଥିପାଇଁ ସେ ଘରକୁ ଯାଇପାରୁନଥିଲା କିନ୍ତୁ ଆଜିର ଘଟଣାରେ ବି ସେମ୍ କିଛି ଏପରି ହିଁ ହେବାର ଦେଖିବା ପାଇଁ ମିଳିଥିଲା ଗୋଟିଏ ଝିଅ ଥିଲା ଯିଏ ଭୁଲ କାମ କରିଚାଲିଥିଲା କିନ୍ତୁ ସେ ଏତେ ବଡ଼ ବି ଭୁଲ କରିନଥିଲା ଯେତିକି ପଛରେ ସେ କରିଦେଉଛି ଗୋଟିଏ ନୁହେଁ ସେ 2ଟି ହତ୍ୟା କରି ବସୁଛି ଆଉ ଯେତେବେଳେ ଏହି 2ଟି ହତ୍ୟାର ପର୍ଦ୍ଦାଫାସ ହେଉଛି ଲୋକଙ୍କୁ ଏହାର ଖବର ମିଳୁଛି ସେତେବେଳେ ନା ତ କେବଳ ସମ୍ପର୍କର ବଳି ପଡ଼ୁଛି ବରଂ ଲୋକ ଭାବିବା ପାଇଁ ବାଧ୍ୟ ହୋଇଥିଲେ ଯେ ଆଜିର ଏହି ଜେନେରେସନ୍ କେଉଁ ଦିଗକୁ ଅଗ୍ରସର ହେଉଛନ୍ତି ନମସ୍କାର ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆଜିର ଘଟଣା ଶୁଣିବା ଆଗରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ ଦର୍ଶକ ବନ୍ଧୁ ଆଜିର କାହାଣୀଟି ବଡ଼ ବିଚିତ୍ର ଅଟେ ଯେଉଁଠି ପ୍ରେମ ପାଇଁ 2ଟି ନିରୀହ ଜୀବନ ଚାଲିଯାଉଛି ଭିଡ଼ିଓକୁ ପୁରା ଦେଖିବେ ଏବଂ ଶେଷରେ ନିଜର ମତାମତ ନିଶ୍ଚିତ ରଖିବେ ଆଜିର ଏହି ସତ ଘଟଣାଟି ଘଟିଥିଲା ଉତ୍ତରପ୍ରଦେଶର ଇଟାବା ଜିଲ୍ଲା ଅନ୍ତର୍ଗତ ବଡ଼ରାଇ ଥାନା କ୍ଷେତ୍ରର ବାହାଦୁରପୁର ଗାଁରେ ବିଷୟବସ୍ତୁ ହେଉଛି 8 ଅକ୍ଟୋବର 2023 ସନ୍ଧ୍ୟା ପାଖାପାଖି 6:30ର ଜଣେ ଝିଅ ଯାହାର ବୟସ 19 ବର୍ଷ ତା'ର ନାଁ ଅଞ୍ଜଲି ଅଟେ ଅଞ୍ଜଲି ନିଜ ମାଆ ବାପା ସହ କ୍ଷେତକୁ ଯାଇଥିଲା କ୍ଷେତରୁ କାମ କରି ନିଜ ଘରକୁ ଆସୁଛି ତା ପଛରେ ପଛରେ ତା'ର ବାପା ମାଆ ମଧ୍ୟ ଆସୁଥିଲେ ସେ ଘରକୁ ଆସି କବାଟ ଖୋଲିବା ପାଇଁ ଡାକ ପକାଉଛି ତା ଘରେ ଆହୁରି 2ଟି ଛୋଟ ଭଉଣୀ ଥିଲେ ଜଣକ ନାଁ ସୁରଭି ଆଉ ଜଣକ ନାଁ ରୋଶନୀ ସୁରଭିର ବୟସ ଏବେ 4 ବର୍ଷର ଆଉ ରୋଶନୀର ବୟସ 7 ବର୍ଷର ଥିଲା ଅନେକ ଥର ଡାକିବା ପରେ ବି ଯେତେବେଳେ ଭିତରୁ କିଛି ବି ରେସ୍ପନ୍ସ ଆସିନଥିଲା ଏହାପରେ ସେମାନେ ଯେପରି ଘରର କବାଟ ଖୋଲିଥିଲେ ସେ ପ୍ରଥମେ ସେ ଭିତରକୁ ଯାଉଛି ସେ ଦେଖୁଛି ସେହି ରୁମ୍ ପୁରା ରକ୍ତାକ୍ତ ହୋଇ ପଡ଼ିଥିଲା ଏବଂ ଗୋଟିଏ ଭଉଣୀ ମୃତ ଅବସ୍ଥାରେ ପଡ଼ି ରହିଥିଲା
ଆଉ ଗୋଟିଏ ରୁମ୍ ଭିତରକୁ ଯେତେବେଳେ ଯାଉଛି ସେତେବେଳେ ଆଉ ଏକ ଭଉଣୀ ମଧ୍ୟ ଠିକ୍ ସେମିତି ରକ୍ତାକ୍ତ ହୋଇ ମରି ପଡ଼ିଯାଇଥିଲା। ତା ଶରୀରରେ ଅନେକ ସ୍ଥାନରେ କୌଣସି ଧାରଧାର ଅସ୍ତ୍ରରେ ମାଡ଼ ହୋଇଥିବାର ଚିହ୍ନ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଏପରି ଦୁଇ ଭଉଣୀଙ୍କ ମୃତ୍ୟୁ ହେବାର ଦେଖୁଛି ଅଞ୍ଜଳି ତୁରନ୍ତ ଘରୁ ବାହାରକୁ ଯାଉଛି। ସେ ଜୋର ଜୋରରେ ପାଟି କରି ଚିତ୍କାର କରି କାନ୍ଦିବା ପାଇଁ ଲାଗୁଛି। ଆଉ ଏପରି ସବୁ ଦେଖିବା ପରେ ସେଠାରେ ଲୋକଙ୍କର ଭିଡ଼ ଲାଗିଯାଉଛି। ଆଉ ଆଖପାଖର ଲୋକ ସେଠାକୁ ଆସିବା ପରେ ସେହି ଝିଅକୁ ପଚାରୁଛନ୍ତି, ତମେ ଏତେ ବିଚଳିତ ହୋଇ କାହିଁକି ଚିଲ୍ଲାଉଛ, କ'ଣ ହୋଇଛି? ଅଞ୍ଜଳି ଘର ଆଡ଼କୁ ଇସାରା କରିଦେଉଛି। ସେତେବେଳେ ଲୋକମାନେ ଘର ଭିତରକୁ ଯାଉଛନ୍ତି। ଆଉ ଦୁଇଜଣ ଝିଅ ସୁରଭି ଆଉ ରୋଶନୀ ଦୁଇଜଣ ଯାକ ମରି ପଡ଼ି ରହିଥିଲେ। ବାସ୍ତବରେ ଏହି ଦୃଶ୍ୟ ଏତେ ଭୟାନକ ଥିଲା ଯେ କେହି ବି ଏହି ଦୃଶ୍ୟ ଦେଖିଥିଲା ସମସ୍ତଙ୍କ ଆଖିରେ ଲୁହ ଆସିଥିଲା। ଆଉ ଦେଖୁ ଦେଖୁ ଏସବୁର ଖବର ଗାଁରେ ନିଆଁ ଭଳି ବ୍ୟାପି ଯାଇଥିଲା। ଗାଁର ମୁଖିଆ ପୋଲିସକୁ କଲ୍ କରୁଛି। ସେ କହୁଛି ଏହି ଗାଁର ଜଣେ କୃଷକ ଯିଏ ନିଜର ପତ୍ନୀ ଆଉ ଝିଅ ସହ କ୍ଷେତକୁ କାମ କରିବା ପାଇଁ ଯାଇଥିଲା, ଆଉ ସନ୍ଧ୍ୟାରେ ଯେତେବେଳେ ସେ ଏଠାକୁ ଆସିଥିଲା ତା ଘରେ ତାର ଦୁଇ ଝିଅଙ୍କର କିଏ ହତ୍ୟା କରିଦେଇଥିଲା, ଆଉ ତାହା ପୁଣି ବହୁତ ନିର୍ମମ ଭାବରେ। ସେଠାକାର SHO ଅନିଲମଣି ତ୍ରିପାଠୀ ନିଜର ଫୋର୍ସ ସହ ସେହି ସ୍ଥାନରେ ଆସି ପହଞ୍ଚି ଯାଉଛନ୍ତି। ଦେଖୁ ଦେଖୁ ଏହି ଘଟଣା ଏବେ ସେହି ରାଜ୍ୟରେ ବଡ଼ ধরনের ବ୍ୟାପିବା ପାଇଁ ଲାଗୁଛି। ସେଠାକାର IG ସାର୍ ମଧ୍ୟ ସେହି ଘଟଣାସ୍ଥଳକୁ ଆସି ପହଞ୍ଚି ଯାଉଛନ୍ତି। ଏପରି ପ୍ରଶାସନିକ ପୋଲିସ ଡଗ୍ ସ୍କ୍ୱାଡ୍ ଟିମ୍ ସମସ୍ତେ ସେଠାକୁ ଆସି ପହଞ୍ଚି ଯାଇଥିଲେ। ସମସ୍ତେ ସେଠାକୁ ଆସି ପହଞ୍ଚି ଯାଉଛନ୍ତି ଯେ ବାସ୍ତବରେ ମାମଲା କ'ଣ। ଏବେ ସର୍ବପ୍ରଥମେ ପ୍ରଶ୍ନ ଉକ୍ତ ଝିଅ ଅଞ୍ଜଳିକୁ ପଚରାଯାଉଛି, କାରଣ ଅଞ୍ଜଳି ହିଁ ସର୍ବପ୍ରଥମେ ସେହି ଦୁଇ ଭଉଣୀଙ୍କୁ ଦେଖିଥିଲା, ତାହା ପୁଣି ମୃତ ଅବସ୍ଥାରେ। ପୋଲିସ ଅଞ୍ଜଳିକୁ ଧୀର ଭାବରେ ପଚାରିଥିଲା, ଝିଅ ତୁମେ କ'ଣ ଦେଖିଥିଲ, ସବୁ ଯାହା କିଛି ପୋଲିସକୁ କୁହ। ସେତେବେଳେ ସେ ପୋଲିସକୁ କହୁଛି, ମୁଁ ମୋ ବାପା ମାଆ ସହ କ୍ଷେତକୁ ଚାରା ଆଣିବା ପାଇଁ ଯାଇଥିଲି, ଆଉ ଯେତେବେଳେ ଘରକୁ ଆସିଥିଲି ମୁଁ ଏପରି କିଛି ଦେଖିଥିଲି। ଏହା ବ୍ୟତୀତ ଅଞ୍ଜଳିର ଦୁଇଟି ଭାଇ ମଧ୍ୟ ଥିଲେ, ସେମାନେ ଛେଳି ଚରାଇବା ପାଇଁ ବାହାରକୁ ଯାଇଥିଲେ। ଏପରି ଚାରିଜଣ ଭାଇ ଭିତରୁ ଦୁଇଜଣ ବାହାରେ ଖେଳୁଥିଲେ, ଆଉ ଦୁଇଜଣ ଛେଳି ନେଇ ବାହାରକୁ ଚରାଇବା ପାଇଁ ଯାଇଥିଲେ। ଦୁଇଜଣ ଭଉଣୀ ଯିଏ ଘରେ ଥିଲେ, ଆଉ ଜଣେ ଅଞ୍ଜଳି ଯିଏ ମାଆ ବାପା ସହ କ୍ଷେତକୁ ଯାଇଥିଲା। ଏପରି ଅଞ୍ଜଳି ପୁରା କାହାଣୀ ପୋଲିସକୁ ଜଣାଉଛି। ପୋଲିସ ଫରେନ୍ସିକ୍ ଟିମ୍ ତଦନ୍ତ କରୁଥିଲେ। ସେମାନେ ପ୍ରଥମେ ଦେଖିଥିଲେ ଯେପରି ଘରେ ଚୋରି ହୋଇଯାଇନି ତ, ଯେମିତିକି କିଏ ଚୋରି କରିବାର ପ୍ରୟାସ କରିଛି ଆଉ ଝିଅମାନେ ବିରୋଧ କରିଥିବେ ଆଉ ସେମାନେ ଏମାନଙ୍କୁ ମାରିଦେଇଥିବେ। କିନ୍ତୁ ସେହି ଘରେ ଚୋରି ହେବାର କିଛି ବି ସୁରାଟ ମିଳିନଥିଲା, ନା ତ ଘରେ ଡକାୟତି ଲୁଟପାଟ ଏଭଳି କିଛି ହେବାର ମଧ୍ୟ ଜଣାପଡ଼ୁନଥିଲା। ଯଦି ଏପରି କିଛି ହୋଇନି ତ ସେମାନଙ୍କର ଏପରି ହତ୍ୟା କିଏ କରିଛି? ତା ବାପା ମାଆଙ୍କ ସହ କଥାବାର୍ତ୍ତା କରାଗଲା, ତୁମର ଗାଁରେ କାହା ସହ କିଛି ଶତ୍ରୁତା ଅଛି କି, କିଏ ତୁମ ସହ ବ୍ୟକ୍ତିଗତ ଭାବରେ ଝଗଡ଼ା କରିଥିଲା କି? ଯଦି ଏପରି କିଛି ବି ବିଷୟ ରହିଛି ଯାହା କିଛି ପୋଲିସ ପଚାରିବାର ଥିଲା ସେସବୁ ପଚାରିଥିଲା। ସବୁ ଲୋକ, ଗାଁର ସଦସ୍ୟ, ପରିବାର ଲୋକ ସମସ୍ତଙ୍କୁ ପଚରାଯାଉଛି, ସବୁ କହୁଛନ୍ତି ଏପରି କିଛି ବି ହୋଇନି, ପିଲାଙ୍କ ବ୍ୟବହାର ମଧ୍ୟ ଭଲ ଥିଲା। ଏପରି ପୋଲିସର ତନାଘନା ଭିତରେ ଗୋଟିଏ ଧାରୁଆ ଅସ୍ତ୍ରରୁ ସେହି ମୃତ ଝିଅଙ୍କର ରକ୍ତ ଛିଟା ମିଳୁଛି। ପୋଲିସ ଯେତେବେଳେ ତାକୁ ସେହି ଝିଅଙ୍କ ସାମ୍ପୁଲ ସହ ମ୍ୟାଚ୍ କରୁଛି ତ ସେସବୁ ତାଙ୍କ ସହ ମ୍ୟାଚ୍ କରିଯାଉଛି। ପୋଲିସ ଆହୁରି ତଦନ୍ତ କରିବାରେ ଲାଗିଯାଉଛି। ଏଥିସହ ସେହି ଦୁଇ ଶବକୁ ପୋଷ୍ଟମର୍ଟମ୍ ପାଇଁ ନେଇଯାଉଛି। ପୋଷ୍ଟମର୍ଟମ୍ରୁ ଜଣାପଡ଼ୁଛି ଉକ୍ତ ଅସ୍ତ୍ରରେ ସେମାନଙ୍କର ହତ୍ୟା କରାଯାଉଛି, ଯେଉଁଠି ବ୍ଲଡ଼ର ଚିହ୍ନ ମଧ୍ୟ ରହିଥିଲା। ଏହାପରେ ପୋଲିସ ଆହୁରି ଜାଣିବାକୁ ପ୍ରୟାସ କରୁଛି ତ ସେହି ବଡ଼ ଭଉଣୀ ଯିଏ କ୍ଷେତକୁ ଯାଇଥିଲା ତାର ପୋଷାକରେ ମଧ୍ୟ ବ୍ଲଡ଼ର ଛିଟା ଦେଖିବା ପାଇଁ ମିଳିଥିଲା, ଆଉ ତାକୁ ଓଦା କରି ଖରାରେ ଶୁଖାଯାଉଛି। ଯେତେବେଳେ ପୋଲିସ ଦେଖୁଛି କପଡ଼ା ଓଦା ହୋଇ ରହିଥିଲା ଏବଂ ତାକୁ ଶୁଖାଇ ଦିଆଯାଇଥିଲା, ସେତେବେଳେ ପୋଲିସ ତାକୁ ପଚାରିଥିଲା, ଏ ପୋଷାକ କେତେବେଳେ ଧୋଇ ଶୁଖାଇଥିଲୁ? ସେତେବେଳେ ପୋଲିସର ଏପରି ପ୍ରଶ୍ନରେ ଝିଅଟିକେ ବିଚଳିତ ହୋଇଯାଇଥିଲା। ପୋଲିସକୁ ଲାଗିଥିଲା ଏଥିରେ ନିଶ୍ଚୟ କିଛି ନା କିଛି ମାମଲା ତ ଅଛି, କାରଣ ଏସବୁ ସର୍ବପ୍ରଥମେ ଦେଖିଥିବା ଝିଅଟି ସେହି ବଡ଼ ଭଉଣୀ ହିଁ ରହିଥିଲା। ପୋଲିସ ଯେତେବେଳେ ନିଜ ପ୍ରଣାଳୀରେ ଏବେ ସେହି ଝିଅକୁ ପଚରାଉଚରା କରୁଛି, କାରଣ ନା ତ ସେ ଘରକୁ କିଏ ଆସିଥିଲା, ନା ତ କିଏ ଯାଇଥିଲା, ଆଉ କେହି ବି କାହାକୁ ସେ ଘର ଭିତରକୁ ଯିବାର ମଧ୍ୟ ଦେଖିନଥିଲେ। ବାସ୍ କେବଳ ସେହି ଜଣେ ଝିଅ ଥିଲା ଯାହାର ନାଁ ଅଞ୍ଜଳି, ଯାହାର ବୟସ 19 ବର୍ଷ ପାଖାପାଖିର। ସେ ପୋଲିସର ପ୍ରଶ୍ନ ଆଗରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରୁନି। ଆଉ ଯେତେବେଳେ ସେ ନିଜେ ଏହି ଘଟଣାକ୍ରମର ଖୁଲାସା କରୁଛି ସେତେବେଳେ ଲୋକଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏପରି ସବୁ କେମିତି ହୋଇପାରେ।
ବାସ୍ତବରେ ଏହି ଗାଁର ପଡ଼ୋଶୀ ଗାଁ। ଯେଉଁ ଗାଁଟିର ନାମ ଖାକାବାଗ, ସେଠାକାର ଜଣେ ପୁଅ ଅମନ କୁମାର, ଆଉ ତା ପିତାର ନାମ ରାମ ଅନୁଜ। ଆଉ ଏହି ପୁଅ ସହ ଅଞ୍ଜଳିର ମଧ୍ୟ ଲଭ୍ ଚାଲିଥିଲା। ଏଥିସହ ସେହି ଦୁଇଜଣ ପ୍ରାୟତଃ ଅଧିକାଂଶ ସମୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଥିଲେ। ମା ବାପାଙ୍କୁ ମଧ୍ୟ ସନ୍ଦେହ ଥିଲା ଯେ ଝିଅ କାହା ସହ କଥାବାର୍ତ୍ତା କରୁଛି। ମା ବାପା ତାକୁ ଅଟକାଇବାର ପ୍ରୟାସ କରୁଥିଲେ। ଏଥିସହ ତା ଦୁଇ ସାନ ଭଉଣୀ ସୁରଭି ଆଉ ରୋଶନୀ, ଯେଉଁମାନଙ୍କର ହତ୍ୟା କରିଦିଆଯାଇଥିଲା, ସେମାନେ ମଧ୍ୟ ନିଜ ଭଉଣୀ ବିଷୟରେ କିଛି ଛୋଟ ଛୋଟ କଥା ନିଜ ବାପା ମାଆଙ୍କୁ ସେୟାର କରି ଜଣାଉଥିଲେ ଯେ ଆଜି ଭଉଣୀ ଏତେ ସମୟ ଧରି ମୋବାଇଲ ୟୁଜ୍ କରିଛି, ଆଜି ଏତେ ସମୟ ୟା ସହ କଥା ହୋଇଛି। ଏପରି ମା ବାପା ମଧ୍ୟ ଏପରି ନିଜ ଝିଅକୁ ଅଟକାଇବା ପାଇଁ ପାଟି କରୁଥିଲେ। କିନ୍ତୁ ଦିନେ ସେ ଦୁଇ ଭଉଣୀ କିଛି ଏପରି ଦେଖିଥିଲେ ଯାହା ହୁଏତ ସେମାନଙ୍କୁ କେବେ ବି ଦେଖିପାରୁନଥିଲା। ସେଦିନ ଅଞ୍ଜଲି ଆଉ ତା ପ୍ରେମିକ ଅମନ କୁମାର ଦୁଇଜଣ ଆପତ୍ତିଜନକ ସ୍ଥିତିରେ ରହିଥିଲେ। ଆଉ ଏହି ସମୟ ମଧ୍ୟରେ ସାନ ଭଉଣୀ ସୁରଭି ସେମାନଙ୍କୁ ଦେଖିବାର ପ୍ରୟାସ କରିଥିଲା। ସେତେବେଳେ ତା ଭଉଣୀ ଏକଦମ ନଗ୍ନ ଅବସ୍ଥାରେ ରହିଥିଲା। ଏଥିସହ ତା ସହ ଥିବା ପୁଅ ମଧ୍ୟ ନଗ୍ନ ହୋଇ ରହିଥିଲା। ଯେତେବେଳେ ଘରେ ଏହି ଦୁଇଜଣ ଏପରି ଆପତ୍ତିଜନକ ସ୍ଥିତିରେ ରହିଥାନ୍ତି, ସେତେବେଳେ ସୁରଭି ଆଉ ରୋଶନୀ ଆରାମରେ ନିଜର ହିଁ ବଡ଼ ଭଉଣୀଙ୍କୁ ସମ୍ବନ୍ଧ ବନାଇବା ଅବସ୍ଥାରେ ଦେଖୁଥାନ୍ତି। କିଛି ସମୟ ପରେ ସେହି ପୁଅଟି ତ ସେଠାରୁ ପଳାଇ ଯାଉଛି, କିନ୍ତୁ ସେ ଦୁଇ ସାନ ଝିଅ ନିଜ ବଡ଼ ଭଉଣୀଙ୍କୁ କହୁଛନ୍ତି, ଯାହା ତମେ କରିଥିଲ ସେସବୁ ଆମେ ନିଜ ଆଖିରେ ଦେଖିଛୁ, ଆଉ ଆମେ ଏସବୁ ଆମର ମମି ପାପାଙ୍କୁ କହିଦେବୁ। ଏସବୁ ଶୁଣି ଅଞ୍ଜଳି ବହୁତ ବ୍ୟସ୍ତ ହୋଇଯାଉଛି। ସେ ଭାବିବାକୁ ଲାଗୁଛି ଯଦି ମା ବାପା ଏହା ଜାଣିବେ ତ ତାକୁ ବହୁତ ମାରପିଟ୍ କରିବେ। ସେତେବେଳେ ସେ ଏପରି ଏକ ବଡ଼ ନିଷ୍ପତ୍ତି ନେଉଛି, କାହିଁକି ନା ଏ ଦୁଇଜଣଙ୍କର ହତ୍ୟା ନ କରିଦେବି। କେବଳ ସେ ଦୁଇଜଣ ନିଜ ଭଉଣୀଙ୍କୁ ଆପତ୍ତିଜନକ ସ୍ଥିତିରେ ଦେଖିଥିଲେ ବୋଲି ସେମାନଙ୍କର ହତ୍ୟା କରିଦେଉଛି। ଆଉ ତାହା ମଧ୍ୟ ସେତେବେଳେ ଯେତେବେଳେ ସେ ଦୁଇଜଣ ଆରାମରେ ଶୋଇ ରହିଥିଲେ, ସେତେବେଳେ ଘରେ ମଧ୍ୟ କେହି ନଥିଲା। ଦୁଇ ଭାଇ ଛେଳି ଚରାଇ ଯାଇଥିଲେ, ଏପଟେ ମା ବାପା କ୍ଷେତକୁ ଚାଲି ଯାଇଥିଲେ। ଆଉ ଯେବେ ଏହାର ରହସ୍ୟ ପୋଲିସ ଆଉ ଗାଁ ଲୋକକୁ ଜଣାପଡ଼ୁଛି ଯେ ସେ ନିଜ ମା ବାପା ଜାଣିବା ଭୟରେ ସେ ଏତେ ଭୟଭୀତ ଥିଲା ଯେ ସେ ଏପରି ଦୁଇଜଣଙ୍କୁ ମାରିବାର କଥା ଭାବିଦେଇଥିଲା। ସେ ଟିକିଏ ବି ଭାବିନଥିଲା ଯେ ଯଦି ସେ ନିଜ ଭଉଣୀଙ୍କ କରିବ ତ ପୋଲିସ ତାକୁ କେମିତି ଧରିବ, ଜେଲ୍କୁ ପଠାଇଦେବ। କିନ୍ତୁ ସେ ଏହା ପୂର୍ବରୁ ପ୍ରସ୍ତୁତ ରହିଥିଲା। ସେ ଏପରି କିଛି ଭିଡ଼ିଓ ଦେଖିଥିଲା ଯେଉଁଥିରୁ ଜଣାପଡ଼ିବ ଯେ କେମିତି କାହାର ହତ୍ୟା କରି ଖସିଯାଇପାରିବ। କିନ୍ତୁ କଥାରେ ଅଛି, ହତ୍ୟାରା କେତେ ବି ଚାଲାକ ହେଲେ କ'ଣ ହେବ, ଦିନେ ନା ଦିନେ ସେ ଧରା ହିଁ ପଡ଼ିବ, କାରଣ ସେ କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ। ଏଠାରେ ମଧ୍ୟ ଏପରି ହିଁ ଘଟିଥିଲା। ସେହି ଝିଅ ପିନ୍ଧିଥିବା ପୋଷାକରେ ରକ୍ତର ଛିଟା ଲାଗିଯାଉଛି। ସେ ଜଲ୍ଦି ଜଲ୍ଦି ସେହି ସବୁକୁ ଧୋଇଥିଲା, କିନ୍ତୁ ତଥାପି କେଉଁଠି ନା କେଉଁଠି ରକ୍ତ ଟୋପା ଅଳ୍ପ ବହୁତେ ରହିଯାଉଛି। ଆଉ ସେ କପଡ଼ା ଧୋଇବାକୁ ନେଇ ପୋଲିସ ଯେତେବେଳେ ପ୍ରଶ୍ନ କରିଥିଲା ତ ସେ ଗିଡ଼ିଗିଡ଼ାଇଥିଲା। ଏପରି ସବୁଆଡ଼େ ସେ ଫସିଯାଉଛି। ଏପରି ଜଣାପଡ଼ୁଛି ଯେ ପରିଶେଷରେ ପୋଲିସ ସେହି ଝିଅକୁ ଗିରଫ କରୁଛି, ଏଥିସହ ତା ପ୍ରେମିକକୁ ମଧ୍ୟ ଗିରଫ କରୁଛି, କାରଣ ସେ ନିଜ ପ୍ରେମିକକୁ ପଚାରିଥିଲା ସେ ଦୁଇ ଭଉଣୀ ଆମକୁ ଏପରି ଅବସ୍ଥାରେ ଦେଖିଦେଇଛନ୍ତି, ଏବେ କ'ଣ କରିବା। ସେତେବେଳେ ଅମନ କୁମାର କିଛି ଉଚିତ କଥା କହିବା ପରିବର୍ତ୍ତେ କହିଥିଲା ଏଇ ଦୁଇ ଭଉଣୀଙ୍କୁ ଶେଷ କରିଦିଅ, ଆଉ ପୋଲିସ ବି ତାକୁ ଏପରି ପ୍ରବର୍ତ୍ତାଇବା ଦୃଷ୍ଟିକୋଣରୁ ଗିରଫ କରୁଛି। ଯଦି ଅମନ କହିଦିଅନ୍ତା ଜଣାପଡ଼ିଗଲା ତ ଜାଣିବାକୁ ଦିଅ, ନିଜ ମା ବାପାଙ୍କୁ କହି ଦୁଇଜଣ ବାହା ହୋଇଯିବା, ଆଉ ନଚେତ୍ ଏଠାରୁ ପଳାଇଯିବା, ଏପରି ନିଷ୍ପତ୍ତି ନେଇଥାନ୍ତେ ତ ଆଜି ନିରୀହ ଦୁଇ ପିଲାଙ୍କର ଜୀବନ ଯାଇନଥାନ୍ତା। ମା ବାପା ପୁରା ପରିବାରର କାନ୍ଦି କାନ୍ଦି ଖରାପ ଅବସ୍ଥା ହୋଇଯାଉଛି। ସେମାନେ ମଧ୍ୟ କହିଥିଲେ, ହୁଏତ ଝିଅ କହିଥିଲେ ଆମେ ତାକୁ କ୍ଷମା କରିଦେଇଥାନ୍ତୁ, କିନ୍ତୁ ସେ ଯେଉଁପରି ଭୁଲ ନିଜ ଦୁଇ ଭଉଣୀଙ୍କୁ କରିଛି ସେମାନେ ଏହାକୁ କ୍ଷମା କେବେ ବି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ପୁରା ଘଟଣାକୁ ଶୁଣାଇବାର ଉଦ୍ଦେଶ୍ୟ କାହା ମନରେ କଷ୍ଟ ଦେବା କିମ୍ବା କାହାକୁ ଭୁଲ ଦେଖାଇବା ପାଇଁ ନୁହଁ, ବରଂ ସମାଜରେ ଘଟୁଥିବା ଅପରାଧ ଆପଣଙ୍କ ସାମ୍ନାକୁ ଆଣି ଆପଣଙ୍କୁ ସଚେତନ ଏବଂ ଜାଗୃତ କରିବା ଆମର ମୂଳ ଉଦ୍ଦେଶ୍ୟ ଅଟେ।